1971 ମସିହାରେ ପାକିସ୍ତାନ ଉପରେ ଭାରତର ବିଜୟ ଲାଭର 50 ବର୍ଷ ପୂର୍ତ୍ତି ପାଳନ ଉପଲକ୍ଷେ ଭୁବନେଶ୍ୱରରେ ପହଞ୍ଚିଥିବା ସ୍ୱର୍ଣ୍ଣିମ ବିଜୟ ମଶାଲ ଆଜି ରାଜଧାନୀର ବିଭିନ୍ନ ଅଞ୍ଚଳ ଯାତ୍ରା କରିଛି। ଏହି କ୍ରମରେ ଜୟଦେବ ବିହାରସ୍ଥିତ ଆର୍ବେଲ ବ୍ୟାଙ୍କଠାରୁ 100 କିଲୋମିଟର ସାଇକ୍ଲୋଥନର ଉଦ୍ଘାଟନ କରାଯାଇଛି, ଯେଉଁଥିରେ ଭୁବନେଶ୍ୱର ସାଇକ୍ଲିଂ ଆଣ୍ଡ ଆଡଭେଞ୍ଚର କ୍ଲବର 70 ଜଣ ସାଇକେଲ ଆରୋହୀ ଅଂଶଗ୍ରହଣ କରିଥିଲେ। ଭାରତୀୟ ସେନା ପକ୍ଷରୁ ଭୁବନେଶ୍ୱରରେ ସ୍ୱର୍ଣ୍ଣିମ ବିଜୟ ମଶାଲକୁ ଆର୍ବେଲ ବ୍ୟାଙ୍କ ଆୟୋଜନ କରିଥିବା ସାଇକ୍ଲୋଥନ ଏପର୍ଯ୍ୟନ୍ତ ଅଣାଯାଇଥିଲା। ଏହି ଶୋଭାଯାତ୍ରା ବିଜୟ ମଶାଲ ଖଣ୍ଡଗିରି, ପଳାସପଲ୍ଲୀ, ନବୀନ ନିବାସ, ଫରେଷ୍ଟ ପାର୍କ, ଶିଶୁ ଭବନ, ମାଉସୀମା ମନ୍ଦିର ଛକ ଦେଇ ହୋଟେଲ ଗ୍ରାଣ୍ଡ ଆସିବ। ଏହା ସହିତ ସନ୍ଧ୍ୟାରେ ରବୀନ୍ଦ୍ର ମଣ୍ଡପଠାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ତେବେ ଏହି ବିଜୟ ମଶାଲ ନଭେମ୍ବର 3 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱର ଓ 4 ତାରିଖରେ କଟକରେ ରହୁଥିବା 1971 ଯୁଦ୍ଧରେ ଅଂଶଗ୍ରହଣ କରିଥିବା ବୀର ଯବାନଙ୍କ ଗୃହକୁ ବିଭିନ୍ନ ସମୟରେ ଯାତ୍ରା କରିବ।